ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଗଲାଣି ମସଲା ଓ ଏବେ ପଡ଼ିବ ସିଝା ହୋଇଥିବା ମଟର। ଏବେ ସିଝା ମଟର ପଡ଼ିଗଲାଣି, ଏବେ ମିକ୍ସ କରିବା। ଏବେ ସିଝା ହେଇକି କଟା ହେଇଥିବା ଆଳୁ ଗୁଡ଼ିକୁ ପକାଇଦେବା। ଏବେ ଆମେ 5 ମିନିଟ୍ ଢାଙ୍କିଦେବା। ଏବେ 10-15 ମିନିଟ୍ ହେଇଯାଇଛି। ଏବେ ଆମେ ଢାଙ୍କୁଣିଟିକୁ ଖୋଲିଦେବା। ଏବେ ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ମଟର ତରକାରୀ।